ମାନେ ଆଉ ଆଜି ଦେଖୁଥିବେ ଶୀତ ଦିନିଆ କୁ ଆଉ ଟିପି ଟିପି ବର୍ଷା ଭାଇ ମାନିତେ ପଡିବ ଭାଇ ଏ ପାଗକୁ ଆଉ ମୋର ଗୋଟେ କାମ ମିଳିଯାଇଛି ଦେଖିପାରୁଥିବ ମୁଁ ପୁରା ଓଦା ତଥାପି କାମ ଗୋଟେ ମିଳିଛି ଭାଇ ଛାଡ଼ିବାର ନାହିଁ ଭାଇ ଦେଖିପାରୁଥିବେ ବାଲି ଗୋଟେ ଆଣିକି ପକେଇ ଦେଇଗଲେ ରାସ୍ତା ମଝିରେ କି ଯାହା ହଉ ଲୋକଙ୍କ ହେଲ୍ପ ସହିତ ମୋର ବି କାମ ଗୋଟେ ଭାଇ ହେଇଯିବ ସେଥିପାଇଁ ମୁଁ ଆସିକି ଏବେ ଏଇ ରୋଡ଼ର ବାଲି ଉଠଉଛି ଭାଇ ପୁରା ଭିଜି ଗଲିଣି ଭିତରେ ପର୍ଯ୍ୟନ୍ତ ପୁରା ଭିଜି ଗଲିଣି ତଥାପି ଯାହା ହଉ ସେ ଗୋଟେ ବୟସ୍କ ଲୋକ ସେ ବହୁତ ମାନେ ଫୋନ୍ କରିକି ବହୁତ ମାନେ ମୋତେ ହେଲ୍ପ ମାଗିଲେ ସେଥିପାଇଁ ମୁଁ ଆସିକି ଏଇ ଦେଖିପାରୁଥିବି ବାଲି ଉଠା ସରିଗଲାଣି ଲଗଭଗ ଆଉ 10-15 ମିନିଟ୍ ହେବ 10-15 ମିନିଟ୍ ନୁହେଁ ତ ଆଉ 2 ଗାଡ଼ି କି 3 ଗାଡ଼ି ହେବ ଏ ଗାଡ଼ି ଗୋଟେ ଲଙ୍ଗ୍ ଟ୍ରିପ୍ ହେଉଛି ତ ସେଥିପାଇଁ ଆସିପାରୁନାହାନ୍ତି ଟିକେ ଲେଟ୍ ହେଉଛି ଆଉ ଆପଣମାନଙ୍କର ଯାହାର ବି ଯେଉଁ ଅସୁବିଧା ହେବ ଦେଖିପାରୁଥିବେ ଗାଡ଼ି ନମ୍ବର ଦେଖିପାରୁଥିବେ ଏଇ ମୋବାଇଲ୍ ନମ୍ବରକୁ କଲ୍ କଲେ এই ନମ୍ବରରେ ମୁଁ ଆସିକି ଆପଣମାନଙ୍କୁ ଏଇ ପାଖାପାଖି ଲଗଭଗ ଆମର ଗୋପାଳପୁରଠୁ ତାଳପଦା ଭିଲ୍ଲା ଅଟାସପୁର ଆଉ ବରିପଦାକୁ ମ୍ୟାକ୍ସିମମ୍ ମୋ ଗାଡ଼ି ଯାଏ ବାଲି ମାଟି ଏଗୁଡ଼ାକ ଉଠାଇବା ପାଇଁ ଆଉ ଆପଣମାନଙ୍କର କୌଣସି ଦରକାର ପଡ଼ିଲେ ବି ମାଟି ଟେକା ହେଉ ବା ବାଲି ହେଉ ବା ଚିପ୍ସ ହେଉ ଏଇଭଳିଆ କିଛି ବି ହେଲ୍ପ ପଡ଼ିଲେ ମୁଁ ଏଇ ନମ୍ବରରେ କଲ୍ କରିବେ ମୁଁ ଯାଇକି ପହଞ୍ଚିଯିବି ଆପଣ ସମସ୍ତଙ୍କ ହେଲ୍ପ ପାଇଁ ମୁଁ ଗାଡ଼ି କରିଛି ମାଗଣାରେ ନୁହେଁ ହୁଏତ ପଇସା ନେଇପାରେ କିନ୍ତୁ ମାନେ ଅସୁବିଧା ଟାଇମ୍ରେ ମୁଁ ହିଁ ସାଥ ଦେବି ଭାଇ ଜୟ ଜଗନ୍ନାଥ କରନ୍ତୁ ଆଉ ଯେଉଁ ଭାଇମାନଙ୍କର ଦରକାର ଏ ଗାଡ଼ି ସେମାନଙ୍କ ପାଖରେ ଯେମିତିକା ପହଞ୍ଚି ପାରିବ ତାଙ୍କମାନଙ୍କ ପାଇଁ ସୁବିଧା ସୁଯୋଗ ଗୋଟେ ରହିବା ଦରକାର ଆଉ ଆପଣମାନେ ସେୟାର କଲା ମାତ୍ର କି କମେଣ୍ଟ କଲା ମାତ୍ର ଆପଣଙ୍କ ମାନେ ବହୁତ ଲୋକ ଦେଖିପାରିବେ ଆଉ ସେମାନେ ବି ହେଲ୍ପଫୁଲ୍ ହେଇପାରିବେ।